ମା ପାଇଁ ଗଛଟିଏ ନୁହେଁ, ଘାସଟିଏ ଲଗାଇ ଖାଇଗଲେ ଟଙ୍କା। ମା ପାଇଁ ଗଛ ଲଗାଇ ଓଡ଼ିଶା ସମ୍ପତ୍ତି କେମିତି ଖୋଳ କରିଛନ୍ତି, ତାର ବାସ୍ତବ ଚିତ୍ର। ଗଛ ଲଗାଇ ପଟି ମାରିବାରେ ବ୍ୟସ୍ତ ରହିଛନ୍ତି ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ନାଁକୁ ନେଇ। ଦେଖନ୍ତୁ ଏ ପଡ଼ିଆକୁ, ଏଠି ଘାସ ଲାଗିଛି ନା ବୃକ୍ଷ? ଚୋରି କରିବା ପୂର୍ବରୁ ଠିକରେ ଚୋରି କରିବାର ଆବଶ୍ୟକତା ଥିଲା ଆଜ୍ଞା। 2,79,306 ଟଙ୍କା ଶ୍ରମିକକୁ ଦେଇଛନ୍ତି, କେବଳ ବୃକ୍ଷ ନୁହେଁ, ଘାସ ରୋପଣ ପାଇଁ। ଓଡ଼ିଶାକୁ 6 ଟଙ୍କା ଅଧେରେ ପଟି ଚଢ଼ାଯାଇଛି ମା ନାଁରେ ଗଛଟିଏ ଲଗାଇ। ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଏଭଳି ଜାଲିଆତିର ଚିତ୍ର ଥିବ ଆଜ୍ଞା। ଆମେ କିନ୍ତୁ ଆପଣଙ୍କୁ ଦେଖାଉଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର କୁମାରୀ ଗ୍ରାମର ଚିତ୍ର। ଏଠାରେ ଯେଉଁ ବୃକ୍ଷରୋପଣ କରାଯାଇଛି, 4 ଲକ୍ଷ ଟଙ୍କାର ବିଲ୍ ହେଇଛି। ଗଛ କିନ୍ତୁ 1000 ଟଙ୍କାର ମଧ୍ୟ ଲାଗିନାହିଁ। ଗଛ ନୁହେଁ, ଏଠାରେ ଘାସ ରୋପଣ କରି ଟଙ୍କାର ବିଲ୍ କରାଯାଉଛି। ଏ ହେଉଛି ଆମ ରାଜ୍ୟର ବିକଳ ପରିସ୍ଥିତି। ଏଠି ଟଙ୍କା ଖାଇବା ପାଇଁ କୌଣସି ପରିସ୍ଥିତିକୁ ମଧ୍ୟ ଖସି ଯାଇପାରନ୍ତି। ସେଇଥିପାଇଁ ତ ଆଜ୍ଞା, ମା ନାଁରେ ଗଛ ଲଗାଇବୁ କହି ବିଲ୍ କରି ଟଙ୍କା ଖିଆ ଚାଲିଛି। ଏଠି ଉନ୍ନତି କଥା ଭାବିବା ବି ପାପ ଆଜ୍ଞା। ବୌଦ୍ଧ ଜିଲ୍ଲାର ବିଡିଓ, ସରପଞ୍ଚ, ତହସିଲଦାର ମା ପାଇଁ ଘାସ ଲଗାଇ 4 ଲକ୍ଷ ଟଙ୍କା ଖେପି ଦେଇଛନ୍ତି। ନଚେତ ଏଠାରେ ବୌଦ୍ଧ ଜିଲ୍ଲାର ବିଡିଓ, ସରପଞ୍ଚ, ତହସିଲଦାର ମା ପାଇଁ ଘାସ ଲଗାଇ 4 ଲକ୍ଷ ଟଙ୍କା ଖେପି ଦେଇଛନ୍ତି। ନଚେତ ଏଠି ଗଛ କୁଆଡ଼େ ଗଲା ଆଜ୍ଞା? ଟିକେ ଭଲ କରି ଦେଖିଲେ ପଡ଼ିଆକୁ କେଉଁଠି ବି ଆପଣଙ୍କୁ ଗଛ ଦେଖାଯାଉଛି ତାର ବାଡ଼ ମଧ୍ୟରେ? ଯଦି ଗ୍ରାମରେ ଟଙ୍କା ଖିଆର ରେସ୍ ଏତେ ଅଧିକ, ତେବେ ବ୍ଲକ ସ୍ତରରେ କ'ଣ କହିବା? ଜିଲ୍ଲା ସ୍ତରରେ କ'ଣ କହିବା? ସମଗ୍ର ରାଜ୍ୟର ଅବସ୍ଥା କ'ଣ କହିବା? ଏଠି ସମସ୍ତଙ୍କ ନଜର କେବଳ ରାଜ୍ୟକୁ ଲୁଟି କାଙ୍ଗାଲ ସଜାଇବେ। ବ୍ୟୁରୋ ରିପୋର୍ଟ, ଖବର ବିବାଦୀୟ।